ଉତ୍ତରପ୍ରଦେଶର ସୋରନ ଗ୍ରାମରେ ବ୍ରାହ୍ମଣ ପରିବାରରେ ଗୋଟିଏ ପୁତ୍ରର ଜନ୍ମ ହେଲା। ବିଚିତ୍ର କଥା ଏଇଆ ଯେ ପିଲାଟି ଜନ୍ମ ହେବା ମାତ୍ରେ ଶ୍ରୀରାମଙ୍କ ନାମ ଧରିଥିଲା ଏବଂ ଜନ୍ମ ସମୟରେ ତାର ସମସ୍ତ ଦାନ୍ତ ଥିଲା। ଏହା ଦେଖି ପରିବାର ଲୋକେ ଡରିଗଲେ ଏବଂ ତାକୁ ପରିତ୍ୟାଗ କରିଦେଲେ। ଜଣେ ସାଧୁ ତାଙ୍କୁ ଅଯୋଧ୍ୟା ଆଣିଲେ ଏବଂ ତାର ନାମ ରାମବଳା ରଖିଲେ। ପରେ ରାମ କଥା ଶୁଣାଉଥିବା ବେଳେ ଗୋଟିଏ ପିଲା ଆସି ଚନ୍ଦନ ଲଗାଇବାକୁ କହିଲା। ଯେତେବେଳେ ରାମବଳା ସେ ପିଲାଟିକୁ ଚନ୍ଦନ ଲଗାଇଲେ, ସେତେବେଳେ ଗୋଟିଏ ଶୁଆ ଆକାଶରେ ଉଡ଼ି ଉଡ଼ି କହୁଥାଏ, "चित्रकूट के घाट पर भई संतन की भीड़, तुलसीदास चंदन घिसे, तिलक करे रघुबीर।" ସେତେବେଳେ ରାମବଳା, ଯାହାକୁ ଆମେ ତୁଳସୀ ଦାସ ବୋଲି ଜାଣୁ, ସେ ବୁଝିଗଲେ ଶୁଆ ହେଉଛି ରାମ ଭକ୍ତ ହନୁମାନ ଏବଂ ଏହି ଛୋଟ ପିଲାଟା କେହି ନୁହେଁ, ସ୍ୱୟଂ ରଘୁବର ଶ୍ରୀରାମ।